ଆପଣ କୋଉ ଏମିତି ଝିଅ ଦରକାର ସେଇ ବିଷୟ ଟିକେ କୁହନ୍ତୁ ଆପଣ। ସେ ଝିଅର ଘୋଡ଼ା ଲାଞ୍ଜ ପରି ବାଳ, ତାର 22 ସାଇଜ ଅଣ୍ଟା, ତାର ଚିଲିକା ପରି ଆଖି, ତାର ତରଭୁଜ ବାଗିରି ଓଠ। ସେଇ ବାଗିରି ଦରକାର। କୁହନ୍ତୁ ଆପଣ ଝିଅ ଆପଣଙ୍କ ପାଖରେ ନାହିଁ, ଆପଣ ସେଇ ବିଷୟରେ କଣ କହିବେ? ହ୍ୟାଲୋ, ବହୁତ କଷ୍ଟ ଲାଗୁଛି। ମତେ ଭଣ୍ଡେଇ ଦେଲା। ITI ପାଠ ପଢିକି କିଛି ଉନ୍ନତି କରିବାକୁ ଚାହୁଁଛି, ଆଉ ଝିଅ ପଛରେ ପଡିଲି ଝିଅକୁ ଇଠା ମାରିଦେଲା। ସେଥିପାଇଁ ଗୋଟିଏ ଜବ୍ ଖୋଜୁଛି, ଯଦି ଜବ୍ ମିଳିଗଲା ହେଲେ ଗୋଟେ ଝିଅ ପଛରେ ଲାଗିବି। ଆଉ ଝିଅ ଦରକାର ନାହିଁ, ମୋର ପାଠ ଦରକାର। ଓନ୍ଲି ITI ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମେଟ୍ ଅଫ୍ ଗଭର୍ନମେଣ୍ଟ ଅଫ୍ ଅନୁଗୁଳ डिस्ट्रिक्ट और तालचर प्रोडक्ट बाय इन द क्वेश्चन इन 10,000 to 2020 DJ कॉल्स और पालिट कुट्रा बस। ओके, ରହିଲି ଆଜ୍ଞା, ନମସ୍କାର। କମିଶନ କୁଟାଡି ଯେ